কোনটা ভুল বাটো কাকে ভুল বাটো বলি কହୁଛୁ এই যমুনা আলো কেহি ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ ପିଲାଟି ଦିନରୁ ତ ଦେବ ଭାଇ କେବେ ବି ଭୁଲ ବାଟରେ ଯାଇନି କେବେ ବି ଭୁଲ ବାଟରେ ଯାଇନି ସେ ହେଲେ ଏ ସମାଜ ଏ ପରିବେଶ ଏ ପରିସ୍ଥିତି ଏ ଦେବାକୁ ଭୁଲ ବାଟରେ ଯିବାକୁ ବାଧ୍ୟ କରିଛି କିନ୍ତୁ ଏବେ ଯୋଉ ବାଟରେ ଯିବି ନିଜେ ମରିଯିବ ସେଇଟା ଏକଦମ ଠିକ ବାଟ ଛାଡ଼ିବିନି କୁଚା କୁଚା କରି କାଟିବି ଦେବୁ ଦେବୁ ନୁହଁ ମୁଁ ଦେବା ଏ ଦୁନିଆରୁ ଅନ୍ୟାୟକୁ ହଟାଇ ଦେବ ଏ ଦେବା ପାପର ଅଳିଆ କତାରେ ନିଆଁ ଲଗେଇ ଦେବ ଏ ଦେବା ମୋ ଜୀବନ ନାଟକର ମୋ ନାୟକ ନୁହଁ ମୋ ଜୀବନ ନାଟକର ମୋ ଖଳନାୟକ ସେଭଳି ଆଖି ବନ୍ଦ ହେଇଯିବା ଦରକାର ଯମୁନା ଏ ଯମୁନା ମତେ ମତେ କାହିଁକି ଭାରି ନିଦ ଲାଗୁଛି ଲୋ ଆମ ବୋଉ ଆମକୁ ଦିନେ ଯୋଉ ଗୀତ ଗାଇ କୋଳରେ ଶୁଆଇ ଦିଏ ତୁ ସେ ଗୀତ ଟିକେ ଗା ମୁଁ ତ କୋଳରେ ଟିକେ ଶାନ୍ତିରେ ଶୋଇବାକୁ ଚାହେଁ ଡାକ୍ତର ବାବୁ ମୋର ଗୋଟେ କଥା ଡାକ୍ତର ବାବୁ ମୁଁ ମରିଗଲା ପରେ ମୋ ଆଖି ଦିଟା ତମେ ମୋ ଭଉଣୀକି ଦେଇଦେବେ ମୋ ଭଉଣୀକି ମୁଁ ଅଙ୍ଗଳି କରିଛି ମୋ ଭଉଣୀ ମୋରି ଆଖିରେ ଦୁନିଆ ଦେଖିବ ଏ ଯମୁନା ହା ଟିକେ ଗାଇବ ମୁଁ ଶୋଇବି झूल रे निताई झूल मो गौरांग सुंदर परिछु झुली झुली आसे नदिया दंडरे झुली झुली आसे नदिया दंडरे ହେଇଛି ସେ ପୁରା ଚାଲ ମୋର ହେଇଛି ସେ ଗୁଣ ଏ ଦେବୁ ଭାଇ ମୋ ଗୀତ ତୋତେ ଭଲ ଲାଗିଲା ନା ଆରେ କହୁନୁ ମୁଁ ତୋ ଭଳିଆ ଗୀତ ଗାଇପାରିଲି ନା ଆରେ କହୁନୁ ଭାଇ